ଗଣତନ୍ତ୍ର ଦିବସରେ ଦିଲ୍ଲୀ ସମେତ ଅନେକ ରାଜ୍ୟରେ ଆତଙ୍କବାଦୀ ଆକ୍ରମଣ ଆଶଙ୍କା। ଇଣ୍ଟେଲିଜେନ୍ସ ବ୍ୟୁରୋ ଜାରି କଲା ଆଲର୍ଟ। ଭାରତରେ ଆତଙ୍କବାଦୀ ଆକ୍ରମଣ କରିବାକୁ ଷଡ଼ଯନ୍ତ୍ର କରୁଛି ଆଇଏସ୍ଆଇଏସ୍। ଗଣତନ୍ତ୍ର ଦିବସ ଅବସରରେ ଦିଲ୍ଲୀ ପଞ୍ଜାବ ସମେତ ଦେଶର ଅନ୍ୟ କିଛି ସହରରେ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣର ଆଶଙ୍କା ରହିଛି। ଭାରତର ଗୁଇନ୍ଦା ସଂସ୍ଥା ଇଣ୍ଟେଲିଜେନ୍ସ ବ୍ୟୁରୋ ଏ ସମ୍ପର୍କରେ ଆଲର୍ଟ ଜାରି କରିଛି। ଏହି ଆଲର୍ଟରେ କୁହାଯାଇଛି ଯେ ଦେଶର କିଛି ପ୍ରମୁଖ ସହରରେ ଆତଙ୍କବାଦୀ ଆକ୍ରମଣ କରାଇବାକୁ ଚେଷ୍ଟା ଚାଲିଛି। ପାକିସ୍ତାନର ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ଓ ଇସ୍ଲାମୀ ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍ ଓ ଅଲକାଏଦା ଏପରି ଆତଙ୍କବାଦୀ ଆକ୍ରମଣ କରିବାକୁ ଯୋଜନା କରୁଛନ୍ତି। ଗଣତନ୍ତ୍ର ଦିବସ ଅର୍ଥାତ୍ ଜାନୁଆରୀ 26 ତାରିଖ ଆଖପାଖରେ ଏଭଳି ଆତଙ୍କବାଦୀ ଆକ୍ରମଣ କରାଇବାକୁ ପାକିସ୍ତାନ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ୍ ଇବ୍ରାହିମ୍ର ଲୋକମାନଙ୍କର ସାହାଯ୍ୟ ନେଉଛନ୍ତି। ଏହି ରିପୋର୍ଟରେ କୁହାଯାଇଛି ଯେ ଦେଶରେ ଆୟୋଜିତ ହେବାକୁ ଥିବା G20 ସମିଟ୍ ଉପରେ ମଧ୍ୟ ଇସଲାମିକ୍ ଷ୍ଟେଟ୍ ଅଲକାଏଦାର ସାଇବର ୱିଙ୍ଗ ସାଇବର ସ୍ପେସରେ ଖୁବ୍ ସକ୍ରିୟ ହୋଇସାରିଛି। ଏହି ସମିଟ୍ ସମୟରେ ବଡ଼ ସାଇବର ଆକ୍ରମଣ କରିବାର ଯୋଜନାରେ ଅଛନ୍ତି। ଆଇଏସ୍ଆଇ ନିଜର ସ୍ଲିପର ସେଲ୍ ଓ ରୋହିଙ୍ଗ୍ୟାମାନଙ୍କୁ ଏହି କାର୍ଯ୍ୟରେ ବ୍ୟବହାର କରିପାରେ। ଦିଲ୍ଲୀ ଓ ପଞ୍ଜାବରେ RDX ଦ୍ୱାରା ବ୍ଲାଷ୍ଟ କରାଯାଇପାରେ ବୋଲି ରିପୋର୍ଟରେ ଉଲ୍ଲେଖ ରହିଛି। ସେହିପରି ଅଲକାଏଦାର ଆତଙ୍କବାଦୀ ଲୋନ୍ ୱୋଲ୍ଫ ଆଟାକ୍ କରିବାର ଯୋଜନା କରୁଛନ୍ତି। ଯୋଜନା ମୁତାବକ ଯଦି ଜାନୁଆରୀ 26 ତାରିଖ ବେଳକୁ ଆତଙ୍କବାଦୀ ଆକ୍ରମଣ ଯୋଜନା ଫେଲ୍ ମାରିଲା, ତେବେ G20 ସମିଟ୍ ବେଳେ ଆତଙ୍କବାଦୀ ଆକ୍ରମଣ ଦିଲ୍ଲୀରେ କରିବାକୁ ଯୋଜନା ରହିଥିବା ଜଣାପଡ଼ିଛି। ସୂଚନା ଅନୁସାରେ ଦିଲ୍ଲୀ ଓ ପଞ୍ଜାବକୁ ଟାର୍ଗେଟ୍ କରିବାକୁ ରୋହିଙ୍ଗିଆ ଓ ଦୁଇ ବଙ୍ଗଲାଦେଶୀ ସଂଗଠନ ଅନସାରୁଲ ବାଙ୍ଗଲା ଓ ଜମାତ ଉଲ୍ ମୁଜାହିଦିନର ବ୍ୟବହାର କରିବାକୁ ଆଇଏସ୍ଆଇ ଯୋଜନା କରିଛି। ସେହିପରି ପପୁଲାର ଫ୍ରଣ୍ଟ ଅଫ୍ ଇଣ୍ଡିଆ ବା PFI ଉପରୁ ବ୍ୟାନ୍ ଲଗାଯିବା ପରେ ଏହାର ଲୋ ପ୍ରୋଫାଇଲ୍ ୱିଙ୍ଗ ସକ୍ରିୟ ହୋଇପାରେ ଓ ଏକ ସ୍ଲିପର ସେଲ୍ ଭଳି ଗରିଲା ଆକ୍ରମଣ ମଧ୍ୟ କରିପାରେ ବୋଲି ରିପୋର୍ଟରେ ଉଲ୍ଲେଖ ରହିଛି। ସେହିପରି ପାକିସ୍ତାନ ସମର୍ଥିତ ଖାଲିସ୍ତାନୀ ଆତଙ୍କବାଦୀମାନେ ଦିଲ୍ଲୀ ଓ ପଞ୍ଜାବରେ ଆତଙ୍କବାଦୀ ଆକ୍ରମଣ କରାଇପାରନ୍ତି ବୋଲି କୁହାଯାଇଛି। ତେଣୁ ପଞ୍ଜାବରେ ମଧ୍ୟ କଡ଼ା ନଜର ରଖିବାକୁ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।